ଆରେ ଗୋଲି, ତୋ ଦେହ କେମିତି ଅଛି? ହଁ, ଭଲ ଅଛି। ଡାକ୍ତର କ'ଣ କହିଲେ? ଡାକ୍ତର କହିଲେ ତମ ଦେହରେ ଭିଟାମିନ୍ ଜିର ମାତ୍ରା କମ୍ ଅଛି। ଆରେ, ଭିଟାମିନ୍ ଜିଟା କ'ଣ? ଆରେ ଗୁପଚୁପ ମ। ଭାଇ, ଆଜିର ଯେଉଁ ସମୟରେ ସ୍ତ୍ରୀର ତୁଳନା ଆମେ କାହା ସହିତ କରିବା? ଭାଇ, ସ୍ତ୍ରୀର ତୁଳନା ଆମେ ପୋଲିସର ଗୋଟେ ବଡ଼ ଅଫିସର ସହିତ କରିପାରିବା। ପ୍ରଥମତଃ ପୋଲିସ ଆଉ ସ୍ତ୍ରୀ ଦୁଇ ଜଣଙ୍କର ରାଶି ଏକ। ଦ୍ୱିତୀୟଟି ହେଲା, ଯଦି ସ୍ତ୍ରୀର ଓ ପୋଲିସ ବାଲା ଦୁଇ ଜଣଙ୍କର କାହାର ମୁଡ୍ ଖରାପ ହେଲା, ଜାଣିବ ତମର ବେଳା ଖରାପ। ତୃତୀୟଟି ହେଲା, କାନୁନର ହାତ ଲମ୍ବା ଓ ସ୍ତ୍ରୀର ଜୁବାନ ଲମ୍ବା। ଚତୁର୍ଥଟି ହେଲା, ସ୍ତ୍ରୀ ଡିମାଣ୍ଡ ଦେଇ ତାପରେ ରିମାଣ୍ଡ ତମର ନେବ, କିନ୍ତୁ ପୋଲିସ ଆଗେ ରିମାଣ୍ଡରେ ନିଏ, ତାପରେ ଡିମାଣ୍ଡ କରିବ। ଶେଷ କଥା ହେଲା, ଏ ଦୁଇ ଜଣ କାହା ସହିତ ବି ଯୁକ୍ତି କରିବନି। ଆରେ ଶୁଣ, ତମେ ଆଜି ସକାଳୁ ସକାଳୁ ସେ ବିଲେଇ ସହିତ କ'ଣ କଥା ହେଉଥିଲ? ନାଇଁ ମ, ସକାଳୁ ସକାଳୁ ଅଫିସ୍ ଗଲାବେଳେ ସେ ବିଲେଇଟା ମୋ ରାସ୍ତା କାଟିଦେଲା। ମୁଁ ସେଇଠୁ ଟିକେ ରହିଗଲି। ବିଲେଇ ମୋତେ କହିଲା, କହିଲା, "ଆରେ ଯା ଯା, ତୁ ପା ବାହାସାହା ହେଇଛୁ, ୟାଠୁ ଆଉ ଖରାପ ତୋ ସାଙ୍ଗରେ କ'ଣ ହବ?" ତମେ ସଦାବେଳେ କ'ଣ ପାଇଁ ମୋ ଉପରେ ଚିଡ଼ଚିଡ଼ି ହେଉଛ? ମୁଁ ତମକୁ ନ ଦେଖିବି ବାହା ହେବା ପାଇଁ ରାଜି ହୋଇଗଲି। ତମେ ସେ କଥା କୁହନି। ମୋ ମୁଣ୍ଡ ଖରାପ ଥିଲା, ମୁଁ ତମକୁ ଦେଖିକି ବି ରାଜି ହୋଇଗଲି। ଗୋଟେ ପୁଅ ଯେତେବେଳେ ଗୋଟେ ଝିଅକୁ ଭଲ ପାଏ, ତାକୁ ଜାନ୍ ଜାନ୍ ବୋଲି କୁହେ। ସେ ଝିଅଟି ଯେତେବେଳେ ତାକୁ ବାହା ହେଇଯାଏ, ତାପରେ ସେ ତାକୁ କ'ଣ କୁହେ? ଜାନ୍ ଲେବା। ଏଇଠି ଟିକେ ଶୁଣିଲ, ଗୋଟେ କଥା ପଚାରିବାର ଅଛି। କ'ଣ ହେଲା, କୁହ। ଦୁନିଆରେ ଗୋଟେ ଏମିତି ଜିନିଷ ଅଛି, ଯାହାକୁ ତୁମେ ସବୁଦିନ ଦେଖ, କିନ୍ତୁ ନା ତୋଳି ପାରିବ ନା ଭାଙ୍ଗି ପାରିବ। ଥାଉ, ମୁଁ କହିଲେ ତୁମେ ରାଗିଯିବ। ନାଇଁ ନାଇଁ, କୁହ ମ। ଆରେ ଟିକେ କହୁନ। ତମ ମୁହଁଟା। ଆରେ ଲୁନୁ, ଯଦି ମୋ ସାର୍ଟରେ ଟିକେ ଟି ଢାଳି ହେଇଯିବ, ତାହେଲେ ମୁଁ ତାକୁ ଟି ସାର୍ଟ କହିପାରିବି ତ?